पाई सरकार करिसंती मो सरकार योजना सरकारी कार्य रे स्वच्छता और पारदर्शिता आणिबा पाई कार्यकारी हेउची पांचटी योजना थाना रे मिलिबो लोकंकु न्याय न्याय तो मिलिबा दूरर कथा बिना अभिजोग रे विलंबित राति रे पुलिस कबाट भांगी घर भितर लोकंकु उठाई आणिबा कथा जणा पडिछि पुलिस रो दबंगगिरी पदारे पडिला मो सरकार ओ पांचटी योजनार धज्जिया उड़ाई बिना अभिजोग रे थाना रे अटक रखिछंती 60 वर्षर वरिष्ठ नागरिकंकु घटना घटी वासुदेवपुर ब्लॉक रो कसिया थाना अंचल रो सानकृष्णपुर पंचायत रो 60 चेन ग्राम रे बांठिया मंडलंकु धरी सेई ग्राम रो किछि लोक लक्ष्मण मल्लिक घरे भर्ती करी गालो को जणे झियो जोतारे निस्तुक माड़ मारिबा ओ परे खुंटरे बांधी माड़ मारिबा घटना भिडियो भाइराल होइथिला आपनको परिचय टिके देबे आपन नाता कहबे अवंती बारो आपनो गा मुखिया आई जो गोटे झियो केस हेतला कोन से संपर्क जानछन जानि आ भितरे ता टिके बुझापणा भूल होवा जगुरु आमे सेटा मेटामेटी कर नै छियो बुझापणा भूल माने कहर ए पुरो पुरो से जायतला ता घर पाको कि ता घर पाको पोछतला पोछि कि इमिति झियो को पानी खाइबा पई मागुतला पानी मागु मिंडी खाइबो दि मागुतला इमिति मागी ता घर पा काई केई थिबोनी केई थिलानी से सगा से आमे एकोटी कि ताको কইবাকু ইমতি কথা হলো তা আগ্র দুই তিন কেস থিবারু হ্যাঁ সেটা আমি সন্দেহ করি তাকে পচাপচি করি আমি সে যে যে তাঁক সে যে পুয় পিলা বাঁধিকি খুঁটরে মারু থিবার ভিডিও ভাইরাল হচ্ছে এ নেই কোন কইবে ସେଟା ସମସ୍ତେ ଆଉ ବୁଝିପାରୁନି କେମିତି ଆଗରୁ ଦୁଇଟା କେସ୍ ଥିଲା ସେ ଗେଡ଼ା ଚୋରି କହୁଥିଲା ସେ ଜାଲ ଲୋକର ଜାଲ ବାଡ଼ ଜାଲ ନେଇଥିଲା ସେଇ ସକାଶେ ତାକୁ ଇଏ କରିକି ଆମେ ତାକୁ ସନ୍ଦେହ କରି ତାକୁ ମାରଧର ବିଦା କରାହେଲା ଏଇ ସମ୍ବନ୍ଧିତ କଥା ବିଦା ବୁଝା ହେଲା ଦେଖିବାକୁ ସେ ଆପଣ ଥାନାରେ ନ ଦେଇ ଆଇନ ହାତରେ ତାଙ୍କୁ ନ ଦେଇ ଆଇନକୁ ନିଜ ହାତକୁ ନେଲେ କେମିତି ଆମେ ଯଦି ଘର ପାଖ କଥାଟା ଯଦି ଆମେ ମେଟାମେଟି ହେବୁ କାହିଁକି ଥାନା ପାଖକୁ ଯିବୁ ସେଇ ସକାଶେ ଆମେ ଘର ପାଖରେ କଥାଟା ମେଣ୍ଟିବ ବୋଲି ଜଣକୁ ଖୁଣ୍ଟରେ ବାନ୍ଧିକି ପିଟିବେ ସେଇ ଛୁଆମାନେ ସମସ୍ତେ ବସିକି ଛୁଆ ପିଲା ଆଉ ସେ କଥା ଶୁଣିବ ନା କେ ଚଟା ଚାପଟା ହୁଏତ ପିଟିଛନ୍ତି ଭିଡିଓ ଭାଇରାଲ ହେବା ପରେ କସିଆ ସାମୁହିକ ଥାନାର ପୋଲିସ ମାଡ଼ ଖାଇଥିବା ବାଣ୍ଠିଆ ମଣ୍ଡଳଙ୍କୁ ପୋଲିସ ବିଳମ୍ବିତ ରାତିରେ କବାଟ ଭାଙ୍ଗି ତାଙ୍କ ଘର ଭିତରୁ ଉଠାଇ ଆଣିଥିଲା ବାଣ୍ଠିଆ ମଣ୍ଡଳର ଛେଳି ସେହି ଗ୍ରାମର ଲକ୍ଷ୍ମଣ ମିର୍ଦ୍ଧାଙ୍କ ବାଡ଼ିରେ ପଶି ଫସଲ ଖାଇଯାଇଥିଲା ଲକ୍ଷ୍ମଣଙ୍କ ଝିଅ ବାଡ଼ିରୁ ଛେଳିକୁ ଗୋଡ଼ାଇ ଦେଇଥିଲେ ଏହାକୁ ନେଇ ବାଣ୍ଠିଆ ଲକ୍ଷ୍ମଣ ଝିଅକୁ ଗାଳି ଦେଇଥିଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ ଆପଣଙ୍କ ନାଁଟା କହିବେ ବାଣ୍ଠିଆ ମଣ୍ଡଳ ଘର କୋଉଠି ସାନକୃଷ୍ଣପୁର ଆଜି କଣ ଆପଣଙ୍କୁ ଯୋଉ ଗୋଟେ ଭିଡିଓ ହେଇଛି ଯେ ଆପଣଙ୍କୁ ବାନ୍ଧିକି ପିଟୁଥିବା ଆଜି ମିଟିଂ କରିକି ଆମର ବାଡ଼ୁଆ ତାଙ୍କରି ଘର କତରେ ନେଇକି ଆମକୁ ବାନ୍ଧିକି ବାଡ଼େଇଛି ଏବଂ ଜରିମାନା କରିଛନ୍ତି କେତେ ଟଙ୍କା ଜରିମାନା ଲକ୍ଷେ ଟଙ୍କା ଜରିମାନା କରିଛନ୍ତି ଆପଣ କିଏ କିଏ ସବୁ ପିଟାପିଟି କଲେ ବୋଲେ ସେ ବାପି ଜେନା ବାପିଗିରି ଆଉ ବାପିଗିରି ପୁତ୍ରା ଆଉ ଆମର ନୀତାବଡ଼ି ପୁଅ ବଡ଼ ସନିଆ ପାଣି ମାନେ କିଆରି ଦେଖିକି ଆସୁନୁ ଆଉ ଖରାରେ ଶୋଷ ନାଗିଲା ସେ ପାଣି ଟିକେ ପାଣି ପିଇଥିନୁ ଏ ବିଷୟରେ ସରପଞ୍ଚକୁ ଜଣେଇଲେଣି ସରପଞ୍ଚକୁ ପଛରେ ଆମେ ଜଣେଇଛୁ ଥାନାକୁ ଜଣେଇଲେଣି ନା ଥାନା ଜଣେଇନି କୁହନ୍ତୁ ଆପଣଙ୍କ ନାଁ ଲକ୍ଷ୍ମୀ ନାରାୟଣ ମଣ୍ଡଳ ଭାଇ ଘଟଣା ଘଟିଛି ଆକ୍ଚୁଆଲି ସେଠି ପିଟିନି କିନ୍ତୁ ସେଠି ମାରବୁ ମାନେ ଛେଳି ନେଇକରି ତାଙ୍କୁ ବାଡ଼ାବାଡ଼ି କରିକି ଛେଳି କାଟି ଦେଇଥିଲେ ସେଠି ଯାଇକି ଭାଇ ତାକୁ ଦୁଇପଦ କହିଛନ୍ତି ସେ ବି ଦୁଇପଦ କହିଛନ୍ତି କହିଲା ପରେ ତାଙ୍କୁ ସେଠି ମାନେ ଗଳାଗଳି ହେଇକି ପଳେଇ ଆସିଛନ୍ତି ପଳେଇ ଆସିଲା ପରେ ତାପରେ ବଳତା ଡାକିକି ତାଙ୍କ ଗ୍ରାମ ଲୋକ ବସିକି ତାକୁ ସେଇଠି ବାଡ଼ାବାଡ଼ି କରିଛନ୍ତି ଆଉ ସେଇଠି ବସିକି ବାଡ଼ାବାଡ଼ି କଲା ପରେ ତାକୁ ବାନ୍ଧିକି ପିଟିଛନ୍ତି ଆଉ ପିଟିଲା ପରେ ମୁଁ କିନ୍ତୁ ଉପସ୍ଥିତ ନଥିଲି
କିନ୍ତୁ ତାପରେ ମୁଁ ରାତି ଆଠଟା ଘଟଣା ପରେ ଆପଣ ଥାନାର କାହିଁକି ଆଶ୍ରୟ ନେଲେନି? ମୁଁ ଉପସ୍ଥିତ ନଥିଲି। ଆପଣ ଚାହାନ୍ତି ଆପଣ ଭାଇଙ୍କି ଯେଉଁମାନେ ପିଟୁଛନ୍ତି ସେମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ପ୍ରତି ନା କ'ଣ? ନା ସେଇଟା ଠିକ ମାନେ ସେଇଟା ବୁଝିକି ଦେଖିବାକୁ ହେବ ମୋର ଭାଇର ଦୋଷ କି କ'ଣ ଦୋଷ କାହାର ଦୋଷ ସେଇଟା ନ ଜାଣିବା ପର୍ଯ୍ୟନ୍ତ ମୁଁ କ'ଣ କହିବି। ଆପଣ ବର୍ତ୍ତମାନ କାହା କାହା ନାଁରେ ଏଫଆଇଆର ଦେଇଛନ୍ତି? ଏଫଆଇଆର ଦିଆହେଇଛି ଗାଁ ଲୋକ ପାଇଁ ଦିଆହେଇଛି, ତାଙ୍କ ଗାଁ ଲୋକ ନାଁରେ ଯେମାନେ ବାଡ଼େଇଥିଲେ। ସେମିତି ମନ୍ଦର ନାହିଁ, ମୋତେ ଲେଖା ହେଇଛି, ମୁଁ ତ ବର୍ତ୍ତମାନ ଏଫଆଇଆର ଦିଆ ହେଇନି। ଲକ୍ଷ୍ମୀ ବଳଭଦ୍ର ପ୍ରସାଦ ବାଡ଼ିରେ ଛେଳି ବସିଥିଲା, ତାକୁ ଝିଅ ଗୁଡ଼େଇ ଯାଇଥିଲା, ଟିକେ ପିଟିକି ଗୁଡ଼େଇ ଯାଇଥିଲା, ଗୁଡ଼େଇ ଦେବାରେ ଅଶ୍ଳୀଳ ଭାଷାରେ କ'ଣ ଗାଳି ଗୁଲଜ କରିଥିଲା, ସେଇଠି ପେଲା ଠେଲା ଟିକେ ହେଇଛି। ସେ ଯୋଉ ଯାଙ୍କ ଛେଳି ବସିଥିଲା କ'ଣ ଗାଣ୍ଠିଆ ମଣ୍ଡ ଛେଳିକି ବାଡ଼ିକି ବାଡ଼େଇକି ଉଡ଼େଇ ଦେଇଥିଲା ବେଳେ ସେ କ'ଣ ଗାଳି ଗୁଲଜ କରିଥିଲା। ଝିଅ ଜୋତାରେ କ'ଣ ପେଲା ଠେଲା ହେଇଥିବ, ସେଇଠୁ ଅଶ୍ଳୀଳ ଭାଷାରେ ଘର ଭିତରେ ବାନ୍ଧିକି ତାଙ୍କ ମାଡ଼ ମରା ହଉଥିଲା, କ'ଣ ଅଶ୍ଳୀଳ ଭାଷାରେ କ'ଣ ଗାଳି ଗୁଲଜ କରିଥିଲା, ତାପରେ ପେଲା ଠେଲା ହେଇଥିଲା, ତାପରେ କିଏ ପିଲା ଛୁଆ ପିଲା ଠେଲା ହେଇଥିଲା, ଏବେରୁ ହେଇକି ସମାଧାନ ସେମିତି ହେଇଯାଇଛି। ଆମେ ବି ଥାନାକୁ ଆସିନୁ କି ସିଏ ବି ଥାନାକୁ ଆସିନି, କିଏ ଭିଡ଼ିଓରେ ମାନେ ରେକର୍ଡିଂ କରିକି କ'ଣ ଭିଡ଼ିଓ ଭାଇରାଲ କରିଛି ସେଇପାଇଁ ନା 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 ସେମିତି ଲକ୍ଷେ ଟଙ୍କା ବି ଫାଇନ୍ ପଡ଼ିନି। ନା ଆପଣ ଏଫଆଇଆର ଦେଇ ନା? ଆଜ୍ଞା ଆଜି ଆପଣ କ'ଣ ଆପଣଙ୍କ ସ୍ୱାମୀକୁ ଆପଣଙ୍କୁ କ'ଣ ମାରପିଟ ହେଇଛି? କିଏ କିଏ ମାରପିଟ? ଆମ ସ୍ୱାମୀକୁ ମାରିଛି ସେ ପାଇଲଟ କୋଟି ସନିଆ ବାପିଗିରି ଆଉ ମୁନାଗିରି ଆଉ ସେ ଝିଅ ଚପଲ ଭଳିଆ ମାରିଛି। ଝିଅ କାହିଁକି ଚପଲ ଭଳିଆ ମାରିଲା? ସେ କହିଲା ମତେ ଟଣା ଘୁଷୁଡ଼ା କରିଛି କହିଲା, କହୁଛି ମିଛର। କୋଉଠି ଏଟା ଏ ଘଟଣା କୋଉଠି ଘଟିଛି? କୋଉଠି ବାଡ଼ା ପିଟା? କୋର୍ଟ ବସିବା ପୂର୍ବରୁ ବାଣ୍ଠିଆଙ୍କୁ ଖୁଣ୍ଟରେ ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିବାର ଭିଡ଼ିଓ ଭାଇରାଲ ହୋଇଥିଲା। କସିଆ ସାମୁହିକ ଥାନାର ପୋଲିସ ବିନା ଅଭିଯୋଗରେ ମାଡ଼ ଖାଇଥିବା ବାଣ୍ଠିଆକୁ ରାତ୍ରି ଅଧରେ କବାଟ ଭାଙ୍ଗି ଘର ଭିତରୁ ଉଠାଇ ଆଣିଥିଲେ। ଦିନ 2 ସୁଦ୍ଧା କସିଆ ସାମୁହିକ ଥାନାରେ କୌଣସି ଅଭିଯୋଗ ହୋଇନଥିଲା। ଏଠାରେ ପ୍ରଶ୍ନ ଉଠୁଛି, ବିନା ଅଭିଯୋଗରେ ପୋଲିସ ରାତ୍ରି ପ୍ରାୟ 2 କାହିଁକି ଶୋଇଥିବା ସମୟରେ ଉଠାଇ ଆଣିଲେ ବାଣ୍ଠିଆଙ୍କୁ? ଏ ସମ୍ପର୍କରେ ଥାନାର IIC କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ବାସୁଦେବପୁରରୁ ଅମ୍ୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।